ଦେଖା ତାଳଦଣ୍ଡା ବୋଟ୍ କ୍ଲବ୍, କାଭା ଆସୁଛନ୍ତି ଆଗନ୍ତୁକ, ସଞ୍ଜ ହେଲେ ବୁଡ଼ି ଯାଉଛି କେନାଲ ରୁଟ୍। ସଭିଙ୍କ ଆକର୍ଷଣର କେନ୍ଦ୍ର ଥିବା ଏହି ବୋଟ୍ କ୍ଲବ୍ ମାତ୍ର ବର୍ଷେ ଭିତରେ ଚମକ ହରାଇଲାଣି। ଏକ ବର୍ଷ ମଧ୍ୟରେ ଚାରିଥର ବୋଟିଂ ବନ୍ଦ ରହିବା ପରେ ଏବେ ପୁଣି ତାଳଦଣ୍ଡାରେ ବୋଟ୍ ଚାଲିବା ଆରମ୍ଭ ହୋଇଛି। ସଞ୍ଜ ନଇଲେ କେନାଲ ରୁଟ୍ରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ତାହା ଅନ୍ଧାରରେ ବୁଡ଼ି ଯାଉଛି। ରକ୍ଷଣାବେକ୍ଷଣ ଅଭାବରୁ ଚମକ ହରାଇବାକୁ ବସିଲାଣି ତାଳଦଣ୍ଡା କେନାଲ। ଏନେଇ ଉଭୟ ଜଳସମ୍ପଦ ଓ ପର୍ଯ୍ୟଟନ ବିଭାଗ କଟକ ମହାନଗରକୁ ବାରମ୍ବାର ଚିଠି ଲେଖି ଅବଗତ କରିଥିଲେ ବି ଫଳ କିନ୍ତୁ ଶୂନ। ସେପଟେ ବୋଟ୍ କ୍ଲବର ଉନ୍ନତିକରଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଆଗନ୍ତୁକ। ଟିକେ ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍, ରାତିରେ ଲାଇଟ୍ ସିଷ୍ଟମ ରହିବା ଦରକାର। ସାଇଡ୍ରେ ଦୁଇ ସାଇଡ୍ରେ ଟିକେ ଲାଇଟ୍ ସିଷ୍ଟମ ରହିଲେ ଲୋକଙ୍କୁ ଟିକେ ଭୟ ଲାଗିବନି, ଲୋକ ଆରାମସେ ସୁରକ୍ଷିତରେ ବୁଲାବୁଲି କରିପାରିବେ। ଆଉ ପାଣି ବି ସବୁବେଳେ ରହିବା ଦରକାର ବୋଟିଂ ସିଷ୍ଟମରେ। ଏଠି ପାଣି କେନାଲରେ ପାଣି ରହୁନାହିଁ, ତିନି ମାସ ଚାରି ମାସ ରହିଲାଠୁ ଦୁଇ ତିନି ମାସ ରହୁନାହିଁ। ଆମେ ଆସୁଛୁ, ଫେରିକି ଯାଉଛୁ। ଆଉ ଏମିତି ଦୁଇ ମାସ ତଳେ ମୁଁ ଆସିଥିଲି, ଦେଖିକି ଯାଇଥିଲି, ମୁଁ ଆସିବି ବୋଲି ଏବେ ଆସିଛି ଦେଖିବା ବୋଟିଂ ପାଇଁ। ଓଟିଡିସିର ସେ ଯେଉଁଟା ଟିକେଟ୍ କରିଦେଉଛନ୍ତି ଏଣ୍ଟ୍ରି ପାଇଁ ନେଇଯାଉଛନ୍ତି, ସେଠି 20 ଟଙ୍କା ଭିତରେ ଲୋକ କିଏ ଫ୍ୟାମିଲି ଆଣିକି ଯାଇଛନ୍ତି, ତା ଭିତରେ କ'ଣ କିଏ ଗୋଟେ ଖାଇବ କି କ'ଣ କରିବ। ତ ସେମାନେ ଯେଉଁ ରେଟ୍ରେ ନେଉଛନ୍ତି, ଆଖି ବୁଜା ରେଟ୍ ନେଇକିରି ଯାଉଛନ୍ତି। ଟୋଟାଲ ଲୋକ ଆସୁନାହାନ୍ତି, ଯେହେତୁ ପାଣି ସ୍ମେଲ୍ ହେଉଛି, ଲାଇଟିଂ ପ୍ରୋବ୍ଲେମ୍ ନାହିଁ, ଜେଣେ ମ୍ୟୁନିସିପାଲିଟିର ଯେଉଁ ଅସୁବିଧା, ତ ଗାଡ଼ି ଥୋଇଲା ବେଳକୁ ପିଛିଆର ଆସିକି ତାର ଫଟୋ ଉଠେଇକି ନେଇକିରି ପଳେଇଲେଣି। ନିର୍ବାଚନକୁ ଦୃଷ୍ଟିରେ ରଖି ଅଧାପନ୍ତରିଆ ଭାବେ ଗତ ବର୍ଷ ସେପ୍ଟେମ୍ବରରେ ତାଳଦଣ୍ଡା ବୋଟ୍ କ୍ଲବ୍ ଓ ବ୍ୟଞ୍ଜନ ଫୁଡ୍ କୋର୍ଟ ଆରମ୍ଭ ହୋଇଥିଲା। ଶତାଧିକ ଲୋକଙ୍କ ଭିଡ଼ ବି ଲାଗୁଥିଲା। କେନାଲରେ ପାଣି ନ ଆସିବାରୁ ଗତ ବର୍ଷ ନଭେମ୍ବରରୁ ବନ୍ଦ ହୋଇଥିଲା ବୋଟିଂ। ଏବେ ପୁଣି ଆରମ୍ଭ ହୋଇଥିଲେ ବି ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଆସୁନାହାନ୍ତି ଲୋକେ। ମେୟର ଓ କମିଶନର ଉଭୟ କହିଛନ୍ତି ନୂଆ ଲାଇଟ୍ ଓ ପାର୍କିଂ ବ୍ୟବସ୍ଥା କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ନା ନା ନା, କାମଟା ଯେହେତୁ ଆଗରୁ ଚାଲୁଥିଲା, ସେଥିପାଇଁ କି ମଝିରେ ବନ୍ଦ ନକଲେ ସେ କାମ ହେଇପାରିବ ନା, ସେଟା ସମସ୍ୟା ଥିଲା। ଏ ସମସ୍ୟା କ'ଣ ସବୁବେଳେ ଥିବ? ଅଲରେଡି ପାର୍କିଂ ତ ଆରେଞ୍ଜମେଣ୍ଟ ଆମର ହେଇଯାଇଛି, ଖାଲି ଲାଇଟିଂ ଆରେଞ୍ଜମେଣ୍ଟ ଆମେ କରୁଛୁ। ନା ନା, ଆମେ ତାଙ୍କୁ ଉଠେଇଦେବନି ସେ କଥା, ପାର୍କିଂ ତ କରୁଛନ୍ତି ଲୋକ, ତା ସାଇଡ଼୍ରେ ଟିକେ ସୁଯୋଗ ପାଇଲେ ଆଜିକାଲି ଭେଣ୍ଡରମାନଙ୍କର ସମସ୍ୟା ଜାଣୁଛନ୍ତି। ଏଇ ଯେଉଁ ବ୍ଲୋଟିଂ କ୍ଲବ୍ ଯେଉଁ ପାଣିର ଫ୍ଲୋ ରହୁନାହିଁ, ସେଟା ଆମର ମହାନଦୀର ସହିତ ତାକୁ ସଂଯୋଗ ଅଛି। ଯଦି ପାଣିର ଫ୍ଲୋ ସିଆଡ଼ୁ ନ ରହିବ, ଏଠି କନଷ୍ଟାଣ୍ଟ ମଝିରେ ଗୋଟେ ବନ୍ଧ କରିକି ପାଣି ରଖିକି ବୋଟିଂ କରିବାର ସେମିତି ବ୍ୟବସ୍ଥା ହେଇନାହିଁ। ସେଥିପାଇଁ ଯେତେବେଳେ ପାଣିର ଫ୍ଲୋ କମିଯାଉଛି ବା ଗଭୀରତା କମିଯାଉଛି, ବୋଟିଂଟା ବନ୍ଦ ରହୁଛି। ଲାଇଟିଂ ଆରେଞ୍ଜମେଣ୍ଟ ଆମର ହେଇଛି, ଆହୁରି ତାକୁ ପର୍ଯ୍ୟାପ୍ତ କରିବା ପାଇଁ ଯାଉଛୁ। ଯେତେବେଳେ ଯେମିତି ଆମର ମେଣ୍ଟେନାନ୍ସ ଇଏରେ ଲାଇଟ୍ ଅସୁବିଧା ହେଇଯାଉଛି, ତାକୁ ମଧ୍ୟ ମରାମତି କରାଯାଉଛି। ପାର୍ବଣ ଆରମ୍ଭ ହୋଇଛି, କିଛି ଦିନ ପରେ ପିକନିକ୍ ଋତୁ ଆସିବ। ତା ପୂର୍ବରୁ ସିଏମ୍ସି ଆନୁଷଙ୍ଗିକ ବ୍ୟବସ୍ଥା କଲେ ବହୁ ପର୍ଯ୍ୟଟକ ପୁଣି ତାଳଦଣ୍ଡାରେ ବୋଟିଂର ଆନନ୍ଦ ନେଇପାରିବେ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।